ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ କୁଇନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଗୋଟେ ଫେମସ୍ ରେସିପି ନେଇ ଆସିଛି, ଯାହାର ନାମ ହେଉଛି ମୁଢ଼ି ଘାଣ୍ଟ। ଏହାକୁ କରିବା ବହୁତ ସହଜ। ଏହା ଓଡ଼ିଶାର ଅଥେଣ୍ଟିକ୍ ରେସିପି ମଧ୍ୟରୁ ଗୋଟିଏ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଏହି ରେସିପିଟିକୁ ଷ୍ଟାର୍ଟ କରିନେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଏଠି ମୁଁ ଗୋଟେ କପ୍ ବୁଟ ଡାଲିକୁ ରାତିରେ ଭିଜେଇ ରଖି ନେଇଥିଲି। ପରିବାରେ ଏଠି ମୁଁ ଫୁଲକୋବି, ସାରୁ, ଜହ୍ନି, କଖାରୁ, ଆଳୁ, ମୂଳା ଏବଂ କଦଳୀକୁ କାଟି ନେଇଛି। ବାଇଗଣକୁ ମଧ୍ୟ କାଟି ନେଇଛି। ଏବଂ ଏଠି ମୁଁ ମସଲା ପାଇଁ ଧନିଆ, ଜିରା, ରସୁଣ, ଅଦା, ପିଆଜ ଏବଂ ଡାଲଚିନି ମସଲାକୁ ନେଇ ତାର ଗୋଟେ ଫାଇନ୍ ପେଷ୍ଟ ତିଆରି କରି ନେଇଛି। ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ସାଇଡ଼୍ରେ କାଟି ନେଇଛି। ଗୋଟେ ଟମାଟୋକୁ କାଟି ନେଇଛି। କିଛି କଞ୍ଚା ଲଙ୍କା ନେଇ ନେଇଛି ଏବଂ କିଛି ଧନିଆ ପତ୍ର ମଧ୍ୟ ନେଇ ନେଇଛି। ଏବେ ଏଠି ମୁଁ ପ୍ରେସରରେ କିଛି ତେଲ ଗରମ କରି ନେଉଛି। ତେଲ ଗରମ ହେଲା ପରେ ସେଥିରେ ମୁଁ କାଟିକି ରଖିଥିବା ସବୁ ପରିବାକୁ ପକାଇ ନେଉଛି ଏବଂ ବୁଟ ଡାଲିକୁ ମଧ୍ୟ ସେଥିରେ ପକାଇ ନେଉଛି। ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଇ ତେଲ ସହିତ ଭାଜି ନେବି। ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଯେହେତୁ ମୁଁ ପରିବାକୁ ଏବେ ଭାଜି ନେବି, ସେଥିପାଇଁ ଏବେ ମୁଁ ବାଇଗଣକୁ ପକାଇବି ନାହିଁ। ବାଇଗଣ ପକାଇଲେ ସେ କଇଁଥା ହେଇଯିବ। ଯେତେବେଳେ ମୁଁ ପାଣି ସଜାଡ଼ିବି ପରିବା ସିଝିବା ପାଇଁ, ସେତେବେଳେ ମୁଁ ବାଇଗଣକୁ ପକାଇ ନେବି। ଏବେ ଆମର ପରିବାକୁ ମୁଁ ଭଲ ଭାଜି ନେଇଛି। ଏବେ ମୁଁ ସେଥିରେ କଦଳୀ ଏବଂ ବାଇଗଣକୁ ପକାଇ ନେଉଛି ଏବଂ ମୁଁ ଏବେ ଗୋଟେ ଗ୍ଲାସ୍ ପାଣି ଦେଇ ନେଉଛି ଏବଂ ତାକୁ ଆଉଥରେ ଭଲ ଭାବରେ ଗୋଳେଇ ନେଉଛି। ଏବେ ଏହାକୁ ମୁଁ ଚାରୋଟି ସିଟି ଦେଇ ପରିବା ଏବଂ ଜାଇକୁ ଭଲ ଭାବରେ ସିଝେଇ ନେବି। ଏବେ ଆମର ପରିବାଟି ସିଝିବା ଭିତରେ ମୁଁ ଏଠି ଦୁଇଟି ମାଛର ମୁଣ୍ଡ ନେଇ ଆସିଛି। ଏହାକୁ ଭଲ ଭାବରେ ଭାଜି ନେଉଛି। ଯେହେତୁ ଆମେ ମୁଢ଼ି ଘାଣ୍ଟ ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଏଠି ମାଛ ମୁଣ୍ଡକୁ ଭଲ ଭାବରେ ଭାଙ୍ଗିକି ଭାଜି ନେଇଛି। ଏବଂ ଏଠି ମୁଁ କିଛି ଛୋଟ ଚୁନା ଚିଙ୍ଗୁଡ଼ିକୁ ମୁଁ ନେଇ ଆସିଛି। ଏହାକୁ ଭଲ ଭାବରେ ଭାଜି ନେଉଛି। ମୁଢ଼ି ଘାଣ୍ଟରେ ଚିଙ୍ଗୁଡ଼ି ପଡ଼ିବା ଦ୍ୱାରା ମୁଢ଼ି ଘାଣ୍ଟର ଟେଷ୍ଟ ଦୁଇ ଡବଲ ବଢ଼ି ଯାଇଥାଏ। ଏବେ ଏଠି ମୁଁ ଭଜା ଚିଙ୍ଗୁଡ଼ି ଏବଂ ଭଜା ମାଛ ମୁଣ୍ଡ ଗୋଟେ ସାଇଡ଼ରେ ରଖି ନେଉଛି। ବର୍ତ୍ତମାନ ଏବେ ମୁଁ କଡ଼େଇରେ 3ରୁ 4 ଚାମଚ ତେଲ ଦେଇ ତାକୁ ଭଲ ଭାବରେ ଗରମ କରି ନେଉଛି ଏବଂ କିଛି ଚିନି ଦେଇ ନେଉଛି। ଚିନି ଦେବା ଦ୍ୱାରା ତରକାରୀର କଲର୍ ଭଲ ଆସିଥାଏ। ଏବେ ମୁଁ ସେଥିରେ ଗୁଜୁରାତି ଏବଂ ଗୋଲମରିଚ ଦେଇ ନେଉଛି। ଏବେ ମୁଁ ଏଥିରେ ଟିକେ ଜିରା ଦେଇ ନେଇଛି ଏବଂ ଗୋଟେ ତେଜପତ୍ର ଦେଇ ନେଉଛି। ଏବେ ମୁଁ ଏଥିରେ କାଟି ରଖିଥିବା କଞ୍ଚା ଲଙ୍କା ଏବଂ ପିଆଜକୁ ମୁଁ ଦେଇ ନେଉଛି। ଏବେ ପିଆଜଟି ଆମର ଭାଜି ସାରିଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇ ତାକୁ ମଧ୍ୟ ଭଲ ଭାବରେ ଭାଜି ନେଉଛି। ଏବେ ଏହା ଭାଜି ହେଇସାରିଛି। ଏବେ ମୁଁ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଇ ନେଉଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ନେଉଛି। ଯେହେତୁ ମୁଁ ପରିବା ଭାଜିଲା ବେଳେ ହଳଦୀ ଗୁଣ୍ଡ ପକାଇଥିଲି, ତ ଆଉ ପକାଇବି ନାହିଁ ବେଶୀ। 2 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରି ନେଉଛି ଏବଂ ଗୋଟେ ଚାମଚ ଫିସ୍ ମସଲା ଦେଇ ନେଉଛି। ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଇ ଭାଜି ନେବି। ଏଥିରେ ମୁଁ ଟିକେ ଟିକେ ପାଣି ଆଡ଼୍ କରି ନେଉଛି, ନହେଲେ ମସଲା ଲାଗିଯିବ। ଏହିପରି ଭାବରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ମୁଁ ଭଲରେ ଭାଜି ନେବି। ଦେଖନ୍ତୁ, ଏବେ ଆମର ମସଲାଟି ଭଲ ଭାବରେ କଷି ହେଇସାରିଛି। ଏବେ ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରି ନେଉଛି। ଯେହେତୁ ପରିବାରେ ମୁଁ ଦେଇଦେଇଥିଲି, ଏବେ ଦେବି ନାହିଁ ବେଶୀ। ଏବେ ମୁଁ ଭାଜିକି ରଖିଥିବା ଚିଙ୍ଗୁଡ଼ି ଏବଂ ମାଛ ମୁଣ୍ଡକୁ ଏହି ମସଲାରେ ଦେଇ ନେଉଛି। ଏହାକୁ ମୁଁ ଭଲ ଭାବରେ ମସଲା ସହିତ ମିଶାଇ ନେଉଛି। ଏବେ ମୁଁ ଏଥିରେ ସିଝେଇକି ରଖିଥିବା ପରିବାକୁ ଦେଇ ନେଇ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଏଥିରେ ଦେଇ ନେଉଛି। ଏବେ ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଏହାକୁ ମୁଁ 5ରୁ 6 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ କିଛି କଟା ଧନିଆ ପତ୍ର ଦେଇ ନେଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଡେଲିସିୟସ୍ ଏବଂ ଟେଷ୍ଟି ମୁଢ଼ି ଘାଣ୍ଟ। ଆପଣ ଏହାକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। କିପରି ଲାଗିଲା, ଏହାର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବ ଏକ ନୂଆ ରେସିପିରେ। ରହୁଛି, ନମସ୍କାର।